ଦୁଇଟା ଯାକ 200 ନା ଗୋଟେ 200 ଗୋଟା 200 ଗୋଟାକୁ 200 ହଁ ଦୁଇଟା ନେଲେ ଯେଉଁ 150 ନା 300 ଦେବେ ରେଟ୍ କେମିତି କ'ଣ ସବୁ ଏଇ ରେଟ୍ ଏଇଟା ଏଇ ଦୁଇଟା ଯାକ 100 ଦୁଇଟାକୁ ମିଶି 100 ଟଙ୍କା ଦୁଇଟାକୁ ମିଶି 100 ନା ଗୋଟାକୁ 100 ଦୁଇଟାକୁ ମିଶି 100 ଆଉ ସବୁ ଏଇସବୁ ଯେଉଁ ପୁରା କହୁଥିଲେ ଏଇଟା ଜରି ଦେବ କାଗଜରେ ଗୁଡ଼ାଇ ଦିଅ ବଢ଼ିଆ ସୁନ୍ଦର ଟାଇପ୍ର ହେଇଥିଲା ଯେ କ'ଣ କହିଲେ ଏଇଟା କଲର୍ ନାଇଁ କାଲି ସକାଳେ ଯିବି ନା ଆଜି ବୁଲୁଛି ପଲ୍ଲୀଶ୍ରୀ ମେଳା ଆଜ୍ଞା କ'ଣ ନେବି ଆପଣ ହଁ ଡେକୋରେସନ୍ ନିଟ୍ ଅଛି କାଗଜର ନେବି କି ଦୁଇଟା ଯାକ 200 ନା ଗୋଟେ 200 ଗୋଟା 200 ଗୋଟାକୁ 200 ହଁ ଦୁଇଟା ନେଲେ ଯେଉଁ 150 ନା 300 ଦେବେ ଦୁଇଟା ସବୁ ଘୋଡ଼ା ସେମ୍ ରେଟ୍ ହଁ ସେମ୍ ରେଟ୍ 200 ଗୋଟାକୁ 200 ଦୁଇଟା ନେଲେ 300 ହଁ ଦୁଇଟା ନେଲେ 300 ନେଇଯାଅ ରେଟ୍ କେମିତି କ'ଣ ସବୁ ଏଇ ରେଟ୍ ଏଇଟା ଏଇ ଦୁଇଟା ଯାକ 100 ଟଙ୍କା ଦୁଇଟାକୁ ମିଶି 100 ଟଙ୍କା ଦୁଇଟାକୁ ମିଶି 100 ନା ଗୋଟାକୁ 100 ଦୁଇଟାକୁ ମିଶି 100 ଆଉ ସବୁ ଏଇସବୁ ଯେଉଁ 20 ଟଙ୍କା 20 ଟଙ୍କା ଲେଖେ ସବୁ ଗୋଟା 20 ଟଙ୍କା ପୁରା କହୁଥିଲେ ଏଇଟା ଜରି ଦେବ କାଗଜରେ ଗୁଡ଼ାଇ ଦିଅ ବଢ଼ିଆ ସୁନ୍ଦର ଟାଇପ୍ର ହେଇଥିଲା ଯେ କ'ଣ କହିଲେ ଏଇଟା କଲର୍ ଏଇଟା କ'ଣ ପୁରା ଏଇ ୱେଲକମ୍ଟା କେତେ ନାଇଁ କାଲି ସକାଳେ ଯିବି ନା ଆଜି ବୁଲୁଛି ପଲ୍ଲୀଶ୍ରୀ ମେଳା ଆଜ୍ଞା କ'ଣ ନେବି ଆପଣ ହଁ ଡେକୋରେସନ୍ ନିଟ୍ ଅଛି କାଗଜର ନେବି କି ଜରିବ ନା ଜୋନ୍ରେ